ଭାଗବତରେ ମଧ୍ୟ ତାଙ୍କୁ ନୀଳକଣ୍ଠ ଭାବରେ ବର୍ଣ୍ଣନା କରାଯାଇଛି, ଯେ ସମୁଦ୍ର ମନ୍ଥନ ବେଳେ କିଭଳି ଯେତେବେଳେ ବହୁତ ଜିନିଷ ସମୁଦ୍ର ମନ୍ଥନରେ ମନ୍ଦରାଚଳ ମନ୍ଥନରେ ଆସିଲେ, ସେତେବେଳେ ମହାଲକ୍ଷ୍ମୀ ଆସିଥିଲେ, ଗଜ ଆସିଥିଲେ ଏବଂ ଅମୃତ ବାହାରିଥିଲା ଏବଂ ତା ସହିତ ବିଷ ବି ବାହାରିଥିଲା, ହଳାହଳ ବିଷ, ହଳାହଳ ବିଷ, ଆଜ୍ଞା। ସିଏ ହଳାହଳ ବିଷକୁ ଦେଖିକିରି ସବୁ ଦେବତାମାନେ ଏବଂ ଦାନବମାନେ ବିସ୍ମିତ ହୋଇଗଲେ, କହିଲେ ବିଶ୍ୱ ଧ୍ୱଂସ ହେଇଯିବ ବର୍ତ୍ତମାନ। ଆଜ୍ଞା। ସେତେବେଳେ ବ୍ରହ୍ମା ସବୁ ଦେବତାମାନେ ଯାଇ ବ୍ରହ୍ମାଙ୍କୁ ସ୍ତୁତି କଲେ, କହିଲେ ଆପଣ ରକ୍ଷା କରନ୍ତୁ, ଆମେ ଅମୃତର ସନ୍ଧାନରେ ଆସିଥିଲୁ, ଅମୃତ ବାହାରିଛି, ତା ସହିତ ହଳାହଳ ବାହାରିଗଲା। ସେଉଠୁ ସେ ସାଙ୍ଗେ ସାଙ୍ଗେ ବ୍ରହ୍ମା ଏବଂ ଅନ୍ୟ ଦେବତାମାନେ ଆସିକିରି ଶିବଙ୍କ ନିକଟରେ ପ୍ରାର୍ଥନା କଲେ, କହିଲେ ଏ ପୁରା ଅତଳ ବିତଳ ସୁତଳ ରସାତଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯଦି କାହାର ସାମର୍ଥ୍ୟ ଥାଏ ଏ ହଳାହଳକୁ ହଜମ କରିଦେବା ପାଇଁ, ଆଉ ହଳାହଳ ବାହାରେ ଯେତେ ସମୟ ରହିବ ବିଶ୍ୱ ଧ୍ୱଂସ ହେଇଯିବ, ତେଣୁ ଆପଣ ହିଁ କରନ୍ତୁ। ଶିବ ଅକାତରରେ ତାଙ୍କୁ ପାନ କରିଦେଇକିରି ଏଇ ପର୍ଯ୍ୟନ୍ତ ନେଇଗଲେ ନୀଳକଣ୍ଠ। ନୀଳକଣ୍ଠ ଯାକେ ଯେତେବେଳେ ସିଏ ନୀଳକଣ୍ଠ ହେଇଗଲେ, ଏଇ କଣ୍ଠରେ ରଖିଦେଲେ, କାରଣ ହୃଦୟକୁ ନେଇଯାଇଥିଲେ ଧ୍ୱଂସ ହେଇଯାଇଥାନ୍ତି। ଏବଂ ଯେତେବେଳେ କିଛି ସମୟ ପାଇଁ ସେ ମୂର୍ଚ୍ଛିତ ହେଇଗଲେ, ଏସବୁ ପୁରାଣରେ ବର୍ଣ୍ଣନା କରାଯାଇଛି, ମୂର୍ଚ୍ଛିତ ଯେତେବେଳେ ହେଇଗଲେ ସବୁ ଦେବତାମାନେ ଭାବିଲେ ଯେ ଇଏ ହଳାହଳ କାହିଁକି ଆଙ୍କର ସଂଜ୍ଞା ଆଉ ଫେରିବ କି ନାହିଁ। ସେତିକିବେଳେ ସମସ୍ତେ ଜାଗରଣ ହେଇକିରି ରାତି ଆସିଗଲା, ରାତିରେ ସମସ୍ତେ ଉଜାଗର ହେଇକିରି ପ୍ରାର୍ଥନା କଲେ ସେଇ ପରମବ୍ରହ୍ମଙ୍କୁ, ଏବଂ ତାପରେ ତୃତୀୟ ପହର ବେଳକୁ ଶିବ ପୁଣି ଜାଗ୍ରତ ହେଇ ଉଠିଲେ। ସେଦିନଟା ମଧ୍ୟ ଶିବରାତ୍ରି ବୋଲିକିରି କହନ୍ତି, ଯେ ସେଇ ଦିନ ଏଇ ଐତିହାସିକ ଘଟଣା ପୁରାଣରେ ବର୍ଣ୍ଣିତ ହେଇଛି।